ବାଲେଶ୍ୱର ସହରର ଆଇଟିଆଇ ଛକ ଓ ସୁନର ଛକଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରରୁ ଟଙ୍କା ଲୁଟ୍ ହେବା ଘଟଣାକୁ 7 ଦିନ ପୂରିଛି, ହେଲେ ପୋଲିସ ଏଯାଏଁ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ଲୁଟ୍ ପଛରେ ବଡ଼ ରାକେଟ୍ ଥିବା ପୋଲିସ ଅନୁମାନ କରିବା ସହ 7 ଜଣିଆ ସ୍ପେଶାଲ ଟିମ୍ ଗଠନ କରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲା। ତେବେ ଏତେ ବଡ଼ ଲୁଟେରା ଗ୍ୟାଙ୍ଗର ପତା ନ ମିଳିବା ପୋଲିସର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୁଟେରାମାନେ କେଉଁ ଅଞ୍ଚଳର ଏବଂ ସେମାନଙ୍କ ସହ ସ୍ଥାନୀୟ ଅପରାଧୀଙ୍କ କୌଣସି ଲିଙ୍କ୍ ଅଛି କି ନାହିଁ ସେ ସମ୍ପର୍କରେ ପୋଲିସ କିଛି କୂଳକିନାରା ପାଉନଥିବା ଶୁଣିବାକୁ ମିଳୁଛି। ତଦନ୍ତ ନାଁରେ ପୋଲିସ ଅନ୍ଧାରରେ ବାଡ଼ି ବୁଲାଇବା ସାର ହୋଇଛି। ଏଟିଏମ୍ ଲୁଟ୍ ଭଳି ବଡ଼ ବଡ଼ ଅପରାଧ ଘଟଣାରେ ପୋଲିସ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ନ ପାରିବା ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଚୋରା ବୋଲେରୋ ଗାଡ଼ିରେ ଆସି ଆଇଟିଆଇ ଛକ ଓ ସୁନର ଛକଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରକୁ ଗ୍ୟାସ୍ କଟରରେ କାଟି 35 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ଲୁଟ୍ରେ ବ୍ୟବହାର କରିଥିବା ବୋଲେରୋଟି ଜଣେ ପୂର୍ବତନ ପୁଲିସ ଅଧିକାରୀଙ୍କର ବୋଲି ଜଣାପଡ଼ିଥିଲା। ଲୁଟ୍ ପରେ ସେମାନେ ଏହାକୁ ରୂପ୍ସା ନିକଟରେ ଛାଡ଼ି ଚାଲିଯାଇଥିଲେ। ଅନ୍ୟପଟେ ଆଇଟିଆଇ ଛକ ଏଟିଏମ୍ରୁ ଲୁଟ୍ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ସେଠାକୁ ଟଙ୍କା ଉଠାଇବା ପାଇଁ ଯାଇଥିବା ସମୟରେ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଥିଲେ। ପରଦିନ ପୋଲିସ ସେହି ଯୁବକଙ୍କଠାରୁ ଲୁଟେରାଙ୍କ ସମ୍ପର୍କରେ ଜାଣିଥିଲେ ମଧ୍ୟ ସେମାନଙ୍କର ସ୍କେଚ୍ ପ୍ରସ୍ତୁତ କରି ତଦନ୍ତକୁ ଆଗେଇ ପାରିଥାନ୍ତା। ମାତ୍ର ପୋଲିସ ଏହା ନକରି ଚୁପଚାପ ବସିବା ଓ ଏତେ ବଡ଼ ଘଟଣାର ତଦନ୍ତରେ ଶିଥିଳତା ଦେଖାଯିବା ପୋଲିସର ପାରିଲାପଣିଆ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେହିପରି ସହରର ଅଧିକାଂଶ ଏଟିଏମ୍ ମୁକୁଳା ରହିବା ଓ ଏଥିପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ ଯତ୍ନବାନ ନହେବା ଲୁଟ୍ର ମୁଖ୍ୟ କାରଣ ବୋଲି ସହରବାସୀମାନେ ଅଭିଯୋଗ କରିଛନ୍ତି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବାହାର ରାଜ୍ୟର ଅପରାଧୀମାନେ ସ୍ଥାନୀୟ ଅଞ୍ଚଳର ଲୁଟେରାଙ୍କ ସହ ହାତ ମିଳାଇ ଏହିଭଳି ଅପରାଧ ଘଟାଉଥିବା ବିଭିନ୍ନ ମହଲରୁ ଆରୋପ ହୋଇଛି। ଏଇଟା ତ ବାସ୍ତବ କଥା ଯେ ଲୁଟ୍, ଡକାୟତି, ଅନ୍ୟାନ୍ୟ ବିଭିନ୍ନ ଅପରାଧୀ କାର୍ଯ୍ୟକ୍ରମ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଏ ଯେଉଁ ନୂତନ ଧରଣର ଦୁଇଟା ଡକାୟତି ହେଲା ଯେ ସେମାନେ କଟର ଆଣିକିରି ଇଲେକ୍ଟ୍ରିକ୍ କଟର ସେମାନେ କାଟିକିରି ମେସିନ୍ ଲୁଟ୍ କଲେ। ଏଇଟା ପ୍ରାୟ ଆମର ବାଲେଶ୍ୱରରେ ବା ଓଡ଼ିଶାରେ ଖୁବ୍ କମ୍ ଜାଗାରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଯାହା ଶୁଣୁଛୁ ଯେ ବାହାର ରାଜ୍ୟରୁ ଏଇଟା ବାଲେଶ୍ୱରକୁ ଏକ ଚରାଭୂମି ଭାବରେ ଗ୍ରହଣ କରିଛନ୍ତି ଏବଂ ସେମାନେ ଗତ ଶୁକ୍ରବାର ଦିନ ରାତିରେ ଆସିକରି 2ଟା ଏଟିଏମ୍ରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ନେଇ ଚାଲିଗଲେ। ଯେ ଓଡ଼ିଶା ପୋଲିସ ବା ବାଲେଶ୍ୱର ପୋଲିସ ଯଦି ସେ ଦିଗରେ ସଜାଗ ନ ହେବ ଏବଂ 8 ଦିନ ପରେ ମଧ୍ୟ ଚୋରର ସନ୍ଧାନ ମିଳୁନାହିଁ, ଏଇଟା ଆମ ପାଇଁ ଦୁର୍ଭାଗ୍ୟ। ଏବଂ ମୁଁ ଭାବୁଛି ଯେ ଯଦି ପୋଲିସ ପ୍ରଶାସନ ଯଦି ସଠିକ୍ ଭାବରେ ତଦନ୍ତ କରିବ, ଏଠି ତାଙ୍କର କୌଣସି ଗୁପ୍ତଚର ନଥିଲେ ସେମାନେ ବାହାର ରାଜ୍ୟରୁ ଆସିକରି ଏଠି ଏ କାମ କରିବେ ନାହିଁ। ତେଣୁ ସେମାନଙ୍କୁ ଯଦି ଟ୍ରେସ୍ ଆଉଟ୍ କରାଯାଇପାରିବ, ମୁଁ ଭାବୁଛି ଇଏ ଧରାଯାଇପାରିବ, 1-2ଟା ଉଦାହରଣମୂଳକ ତାକୁ ଯଦି ଧରି ଦିଆଯିବ ତାହେଲେ ଇଏ ଡକାୟତି ଯେଉଁ ଆରମ୍ଭ ହେଇଛି ଏସବୁ ବନ୍ଦ ହେଇପାରନ୍ତା। ଏଇଟା ତ ବାସ୍ତବ କଥା ଯେ ବର୍ତ୍ତମାନ ଆମେ ଭାବୁଥିଲୁ ଯେ ଏଟିଏମ୍ଟା ସବୁଠାରୁ ସୁରକ୍ଷିତ, ଯେତେବେଳେ ଆମେ ଚାହିଁବୁ ପଇସା ପାଇଯିବୁ, କିନ୍ତୁ ଯାହା ଆମେ ବିଭିନ୍ନ ଗଣମାଧ୍ୟମ ଜାଣିଲୁ ଯେ ସେଦିନ ରାତିରେ ଜଣେ ପିଲା ଯାଇଥିଲା ତା'ର ଏଟିଏମ୍ରୁ ଟଙ୍କା ଉଠାଇବାକୁ, ତାକୁ ପିଟିଛନ୍ତି, ତା'ଠାରୁ ମୋବାଇଲ ଛଡ଼ାଇ ନେଇଛନ୍ତି, ତା ଗାଡ଼ି ଭାଙ୍ଗିଛନ୍ତି ଏବଂ ସିଏ ଆହତ ହେଇକିରି ବର୍ତ୍ତମାନ ରହିଛି। ତେଣୁ ଟଙ୍କା ସୁରକ୍ଷିତ ନୁହେଁ, ଟଙ୍କା ପାଇଁ ଯାଇଥିବା ଲୋକର ଜୀବନ ମଧ୍ୟ ସୁରକ୍ଷିତ ନୁହେଁ। ତେଣୁ ଏ ଯେଉଁ ବିପଦ ବାଲେଶ୍ୱର ଉପରେ ଆସୁଛି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ପୋଲିସ ପ୍ରଶାସନ ନ ନେବ ତାହେଲେ ଇଏ ଆମର ଧନ ଏବଂ ଜୀବନ ମଧ୍ୟ ସୁରକ୍ଷିତ ନୁହେଁ। ଲେଖୁନା ଆଜ୍ଞା, ହେଉଛୁ ସର୍ବପ୍ରଥମ ଦୁର୍ବଳତା ବା ତ୍ରୁଟି ରହୁଛୁ ବ୍ୟାଙ୍କ ଯେଉଁମାନେ ପରିଚାଳନା କରୁଛନ୍ତି, ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କର। ଦ୍ୱିତୀୟ କଥା ହେଉଛୁ ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ ବାଲେଶ୍ୱର ଜିଲ୍ଲାରେ ଜାଣିଛନ୍ତି ଯେ ପୋଲିସର ମଧ୍ୟ ଯେଉଁ ପାରିବା ପଣିଆ ଉପରେ ଇଏ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମାତ୍ର ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛନ୍ତି ଯେ ବ୍ୟାଙ୍କରେ ଟଙ୍କା ରଖିଲେ ଟଙ୍କା ଚାଲିଗଲା ନୀରବ ମୋଦିଙ୍କ ପାଖକୁ, ଯଦି ଗରିବ ଲୋକଙ୍କ ଟଙ୍କା ରହିଲା ଇଏ ଚାଲିଗଲା ଲୁଟେରାମାନଙ୍କ ହାତରେ। ଇଏ ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି ବ୍ୟାଙ୍କର ସୁରକ୍ଷା ଆଜି ପ୍ରଶ୍ନବାଚୀ ହେଇଛି ଏବଂ ସାଧାରଣ ଲୋକ ତାଙ୍କର ଧନ, ଜୀବନ, ସମ୍ପତ୍ତି, ମାନ ସମ୍ମାନ ଏହାକୁ ସୁରକ୍ଷା ଦେବାରେ ଏ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ପୋଲିସ ପାଖରେ ଅତ୍ୟାଧୁନିକ ତଦନ୍ତ ପ୍ରକ୍ରିୟାର କୌଣସି ଭିତ୍ତିଭୂମି ନାହିଁ, 1 ନମ୍ବର କଥା। 2 ନମ୍ବର କଥା ହେଉଛି ଯେତକ ପୋଲିସ ଅଛନ୍ତି ସେ ସାଧାରଣ ମଣିଷଙ୍କ ତୁଳନାରେ ବା ଜନସଂଖ୍ୟା ତୁଳନାରେ ସେ ଯଥେଷ୍ଟ ନୁହେଁ ବା ପର୍ଯ୍ୟାପ୍ତ ନୁହେଁ। ତୃତୀୟ କଥା ହେଉଛି
अपराध को धरवापी सफल हवा बाबद जो आनुषंगिक तांकर जो ट्रेनिंग कार्यक्रम से बाबद ट्रेन रुहत चारि नंबर कथा जे अनेक बार शुणाई अपराधी मान सहित पुलिस मधुचंद्रिका जापन कर घटना पर पुलिस बे सजग हो उठिता कही एसपी सहर विभिन्न स्थान में लगाई सीसीटीवी फुटेज मगाई पुलिस अनुसंधान चलाई यहसह बछा बछा पुलिस अफिसर को नहीं स्पेशल टीम गठन करदंत जारी रही अंपटे लुटेरा मैंने अत्याधुनिक ज्ञानकौशल व्यवहार कर एटीएम रु लुट कर हरियाणा और दिल्ली अंचल लुटेरा संप्रक्ति पुलिस अनुमान करुच्ची तेज खूब शीघ्र लुटेरा मान गिरफ्तार बोली एसपी आशा प्रकाश कर Some people have come today to my office to improve the patrolling system in the town. So we are taking all appropriate measures. At present we have only two PCR vehicles and we are planning to increase to more number of PCRs in the town. And we are thinking of also introducing more number of static night guard posts. And we are also thinking of augmenting the town police station and town outpost for the night patrol. We have already formed two teams. The teams are already in the task. We have obtained all the CCTV footages which were available in the town, and we are verifying all those CCTV footages. And we are verifying the tower dumps also. And we are hopeful that we'll get some conclusive evidence. That case is under investigation. Already 5 people have been arrested in that case, and few people need to be few more people are there who are absconding, and we will arrest them soon. लूट घटना को सात दिन पहुंची बेले पुलिस को सफलता न मिलवा नहीं साधारण असंतोषर दाना बांधिबा को आरंभ कला विपर्यस्त आईन श्रृंखला परिस्थिति को नहीं बीजेपी पक्षर एसपी को दाबीपत्र प्रदान कर सात दिन मध्य यार कौन कार्यानुष्ठान ग्रहण करानगले आंदोलन बीजेपी पक्षर चेतावनी दि जाइला सहरवासी धनजीवन सुरक्षा नहीं पुलिस एवं जत्नवान नहले सहर विभिन्न गणसंगठन और राजनैतिक दल आंदोलन सजबाज होता जमापड़।